ଜୟ ଜଗନ୍ନାଥ। ଯଦି ଆପଣମାନେ ଜୀବନରେ ବହୁତ ଭଲ କାମ କରିଥିବେ ନା, ତାହେଲେ ତମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ନା ତମ ଭଲ କାମଟି କେବେ ଦେଖାଯିବନି। ବୁଝିପାରୁଛ ନା ନାଇଁ? ତମେ ଯଦି ଜୀବନରେ ବହୁତ ଭଲ କାମ କରିଥିବେ, ମାନେ ବହୁତ ଭଲ, ମାନେ ଭଲର ଏକ୍ସପେକ୍ଟ ନାହିଁ, ତାହେଲେ କାହାକୁ ଦେଖାଯିବନି ସେ କାମ। ଆଉ ଯଦି ଜୀବନରେ ସେ ଭଲ ଭିତରେ ଗୋଟେ ଖରାପ ରଖିଦେଲେ ନା, ତମ ଚତୁଃପାର୍ଶ୍ୱ ଲୋକ କହିବେ, "ଆରେ ସେ କ୍ୟାରେକ୍ଟରଲେସ୍, ଆରେ ସେ କ୍ୟାରେକ୍ଟରଲେସ୍ଟା, ସେ ଚରିତ୍ରହୀନଟା।" ଏଇଟା ମାନେ ପୁରା ବହୁତ ମାନେ ବିଜାର କରିଦେବେ ତମକୁ। ଏକ୍ଜାମ୍ପଲ୍, ତମେ ତମ ଗାଁ ରାସ୍ତାକୁ ଆସୁଥିବା ବେଳେ କି ପୋଲ ଗୋଟେ ବ୍ରିଜ୍ ଦାଣ୍ଡରେ ବସିକି, ମାନେ ତମେ ଡ୍ରିଙ୍କସ୍ କରନି, କିନ୍ତୁ ତମ ସାଙ୍ଗ ପିଲାଙ୍କ ସହିତ ବସିଥିବ। ତମ ସାଙ୍ଗ ପିଲାମାନେ ଡ୍ରିଙ୍କସ୍ କରୁଥିବେ, ତମେ ତାଙ୍କ ପାଖରେ ବସିଥିବ। ସେଇ ଟାଇମ୍ରେ ତମ ଗାଁ ଲୋକ ଜଣେ ଜଣେ ତମକୁ ଦେଖିଲା। ସିଏ ଆସି ତମ ମାନେ ମାନେ କ'ଣ କହନ୍ତି, ତମ ଏରିଆ ଭିତରେ ଲୋକକୁ ମାନେ ସେ ପ୍ରଚାର କରିଦେବ କି, "ଆରେ ସେ ପିଲାଟା ମଦ ପିଇଲାଣି, ଇଏ କଲାଣି, ସିଏ କଲାଣି।" ମାନେ ପୁରା ମାନେ କହିଲା ବେଳେ ପୁରା ଏକ୍ସପାୟାର କରିଦେବେ। ତାପରେ ତମେ ଭାବିବ କି ମୁଁ ଠିକ୍, ଇଏ ଜୀବନ ରଖିକି ଭଲ କି ଖରାପ। ମୁଣ୍ଡକୁ ଗୋଟେ ଅଲଗା ପ୍ରକାର ଇନ୍ସପାୟାର ଆସିଯିବ, ମୋ ନାଁରେ ଗୋଟେ ଏତେ ଖରାପ ନାମ ବାହାରିଗଲା। ତେଣୁ ଆମେ ସତର୍କ ରହିବା କି ଆମ ଦେହରେ ଗୋଟେ ଖରାପ ଦାଗ ନ ଲାଗୁ। ଗୋଟେ ଭଲ ଦେହରେ ଗୋଟେ କଳଙ୍କ ଲାଗିଗଲେ ଜୀବନଟା ଖରାପ ହୋଇଯାଏ। ବର୍ତ୍ତମାନ ଆମର ଯଦି ଏଇ କାମଟା ହେଇଗଲା ନା, ଆମେ ଲାଇଫରେ କିଛି କରିପାରିବାନି। ମାନେ ଗୋଟେ ଆମ ବ୍ୟାକଗ୍ରାଉଣ୍ଡରେ ରହିଯିବ କି ଇଏ ଗୋଟେ ଖରାପ ପିଲା ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।